ସାଙ୍ଗମାନେ ଆଜିର ପ୍ରଶ୍ନ ଜାଣିବା ଦୁନିଆର ସବୁଠାରୁ ମହଙ୍ଗା ଫଳ କେଉଁ ଦେଶରେ ମିଳିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ତାକି ସର୍ବପ୍ରଥମ ତଳୁଗୁଡ଼ା ଆପଣ ଦେଖିପାରିବେ। ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ସାଙ୍ଗମାନେ ଆଜିର ପ୍ରଶ୍ନ ଜାଣିବା ତେଲ ସହିତ କ'ଣ ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ତାକି ସର୍ବପ୍ରଥମ ତଳୁଗୁଡ଼ା ଆପଣ ଦେଖିପାରିବେ। ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି ଜୁଆଣି। ସାଙ୍ଗମାନେ ଆଜିର ପ୍ରଶ୍ନ ଘର ଭିତରେ କ'ଣ ରଖିଲେ ବେଙ୍ଗ ଆସନ୍ତି ନାହିଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି ଭିନେଗାର। ଆଜିର ପ୍ରଶ୍ନ ଜିରୋର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ତ ବନ୍ଧୁଗଣ ଏହାର ସଠିକ୍ ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ସାଙ୍ଗମାନେ ଆଜିର ପ୍ରଶ୍ନ କେଉଁ ଦେଶ ସବୁଠାରୁ ଅଧିକ ଅଫିମ ଉତ୍ପାଦନକାରୀ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି ଆଫଗାନିସ୍ତାନ।